ଚାଷୀଙ୍କୁ ଘାରିଲା ରୋଗ ପୋକ ଚିନ୍ତା। ଧାନ କେଣ୍ଡା ଧରିବା ପରେ ଲାଗିଲେ ନଳୀ ପୋକ। ଧାନ ଅମଳକୁ ନେଇ ଆଶଙ୍କା ପ୍ରକାଶ କଲେ ଚାଷୀ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରେ ଧାନ ଗଛ ବଢ଼ିବା ଆଗରୁ ପତ୍ରରେ ପୋକ, ଯାହାକୁ ନେଇ ମୁଣ୍ଡରେ ହାତ ଦେଇଛନ୍ତି ଚାଷୀ। ବ୍ଲକର ପ୍ରତାପପୁର, କୁଡ଼ୁତାଇ, ଗେରେଡ଼ା ଭଳି ବିଭିନ୍ନ ପଞ୍ଚାୟତର ଚାଷ ଜମିରେ ରୋଗ ପୋକ ଲାଗିବାରୁ ଧାନ ଗଛ ସବୁ ହଳଦିଆ ହୋଇ ମରିଯାଉଛି। ଗୋଟିଏ ଗଛରେ ମାତ୍ର ଦୁଇ ତିନୋଟି କେଣ୍ଡା ଧରୁଛି। ଆଗକୁ ଅମଳ କମ୍ ହେବା ଆଶଙ୍କା କରି ଭାଙ୍ଗି ପଡ଼ିଛନ୍ତି ଚାଷୀ। ଲକଡାଉନ ସମୟରେ ଧାର କରଜ କରି ଚଢ଼ା ଦରରେ ମୂଲିଆ ଟ୍ରାକ୍ଟର ଲଗାଇ ଧାନ ଚାଷ କରିଥିଲେ ଚାଷୀ। ଏବେ ରୋଗ ପୋକ ପାଇଁ ଔଷଧ କିଣିବାକୁ ଟଙ୍କା ନାହିଁ। ଯେଉଁମାନେ ବି ଔଷଧ ସିଞ୍ଚନ କରିଛନ୍ତି ତାହା କାମ ଦେଉନାହିଁ, ଯାହାକୁ ନେଇ ବଢ଼ିଛି ଚାଷୀଙ୍କ ଚିନ୍ତା। ଧାନ ଗଛ ଉଠିଲେ ନାହିଁ ସତ, କିନ୍ତୁ ବହୁତ ଧାନ ମାନେ ଯେଉଁ ଏ ଶୁଣନ୍ତୁ କେଣ୍ଡାରେ ଅଛନ୍ତି, ଦେଖ ଏ କେଣ୍ଡା ହେଲା, ଆମେ ଗୋଟିଏ ଦୁଇଟା ରହିଥିଲୁ, ଏଇଥିରୁ ଦଶଟା ଖଣ୍ଡେ ପିଲ ବାହାରିଥିଲା, ଦଶଟାରୁ ଦୁଇଟି ଅଛି, ହେଲେ ଦୁଇଟାରେ କେତେ ପରେ ଧାନ ଆଦାୟ କରୁ ଆମେ ସାରେ? ଆମେ ସବୁ ସୋସାଇଟି ଲୋନ୍ ଆଣିଛୁ, ବୁଝୁନା, ସେ ସୋସାଇଟି ଲୋନ୍ କେମିତି ଶୁଝିବୁ କ'ଣ କରୁ ଏସବୁ ଆମେ କିଛି କହିପାରୁନୁ। କ୍ଷତିପୂରଣ କହିବା ଉଦ୍ଦେଶ୍ୟ, ଯଦି ସରକାର କିଛି ଆ ଉପରେ ପଦକ୍ଷେପ ନେଇକରି କିଛି ଛାଡ଼ ଫଡ଼ା କିଛି କରିବେ ତ ଆମେ କିଛି ଉପକୃତ ହେବୁ, ନଦେଲେ ମଧ୍ୟ ଏମିତି ଆକା ଦୁଃଖ କଷ୍ଟ କରି ଚଳିବୁ ଆଉ କ'ଣ କରୁ। ଆଉ ବିଲବା ତ ଚାଷ କଲେ ଯେ କିଛି ହେଲାନି, ଫସଲ ହେଲାନି, ପୋକ ଯେଉଁ ଲାଗିଲା ଠିକରେ ପିଡ଼ିଆ ପାଣି ମିଳିଲାନି, ହେଲେ ଆମେ ଗରିବ ଲୋକ କିଛି କରିପାରିଲୁନୁ, ସରକାର ତରଫରୁ କିଛି ସାହାଯ୍ୟ ଆମେ ଟିକେ ମିଳିଲାନି, ଆଉ ସରକାର ଏବେ ଯାହା ସାହାଯ୍ୟ କରିବେ ତାହା ଚଳିବୁ ଆଉ। କେବଳ ସେତିକି ନୁହେଁ, ଚଳିତ ବର୍ଷ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଧାନ ଚାଷ ବହୁତ ଭଲ ହୋଇଥିଲା, କିନ୍ତୁ ସାର ଅଭାବ ଚାଷୀଙ୍କ ଉପରେ ଚଡ଼କ ସାଜିଲା। ବର୍ତ୍ତମାନ ରୋଗ ପୋକ ଦାଉ ସାଧିଛନ୍ତି। କିଛି ଚାଷୀ କୃଷି ଅଧିକାରୀଙ୍କ ପରାମର୍ଶ ନେଇ ଔଷଧ ସିଞ୍ଚନ କରିଛନ୍ତି। ଯେଉଁ ଚାଷୀମାନଙ୍କ ଅଧିକ କ୍ଷତି ହୋଇଛି ସେମାନଙ୍କ ପାଇଁ ହେକ୍ଟର ପିଛା 500 ଟଙ୍କା ଔଷଧ କିଣିବା ପାଇଁ ଛାଡ଼ କରାଯିବ ବୋଲି କହିଛି ପ୍ରଶାସନ, ଯାହା ସମୁଦ୍ରକୁ ଶଙ୍ଖେ ବୋଲି ଅଭିଯୋଗ କରିଛନ୍ତି ଚାଷୀ। ସମସ୍ୟା ହେଲେ ସବୁ ଚାଷୀ ଗୁଡ଼ା ତ ଋଣ ବାଡ଼ି କରିକିରି ଶୁଝି ପାରୁନୁ, ସେ ଅବସ୍ଥା ଢିଲା ହେଲାଣି, ଇଏ ପିଡ଼ିଆ ମଧ୍ୟ ଆଜି ପର୍ଯ୍ୟନ୍ତ ଠିକ୍ ସମୟରେ ମିଳିପାରିଲାନି, ବର୍ଷ ସାରା ଗୋଟିଏ ପିଡ଼ିଆ ମିଳୁଛି, ସେ ପିଡ଼ିଆ କେଉଁଠି ପାଇବନି, ଔଷଧ କରିବା ପାଇଁ ମଧ୍ୟ ହାତରେ ପଇସା ନାହିଁ, ଧାନ ପୁରା ପୋକ ଲାଗିକି ପୁରା ନଷ୍ଟ ହେଇଗଲାଣି, ଠିକ୍ ସମୟରେ ପିଡ଼ିଆ ପଡ଼ିପାରିଲାନି କି ଔଷଧ ପଡ଼ିପାରିଲାନି। ସରକାରଙ୍କର ମାଗଣା ତ ଔଷଧ ଟୋଟାଲି ନାହିଁ, ଆମକୁ ସେମିତି କିଛି ମଧ୍ୟ ଗାଇଡ଼ଲାଇନ୍ ନାହିଁ, ଆମର ଉପସ୍ଥିତ ଅଧିକାରୀ ଯାହା କହିଛନ୍ତି ମିଟିଂ ଆମେ ଶୁଣିଛୁ, ତ ଆମର ବର୍ତ୍ତମାନ ଏବେ ସପ୍ତାହ ଭିତରେ ଗୋଟେ ପରମିଟ୍ ବହି ଆସିବ ସବସିଡ଼ ସେଲ୍ର, ଆପଣଙ୍କୁ ହେକ୍ଟର ପିଛା ସର୍ବାଧିକ 500 ଛାଡ଼ରେ ମେଡ଼ିସିନ ଯୋଗାଇ ଦିଆଯିବ। ମେଡ଼ିସିନ ପୁଣି କ'ଣ ନା, ଯେଉଁ ମେଡ଼ିସିନ ଲାଇସେନ୍ସ ପ୍ରାପ୍ତ ମେଡ଼ିସିନ ଷ୍ଟୋର ଅଛନ୍ତି ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ଅଫିସର ସହିତ ଗୋଟେ ଲିଙ୍କ ରହିବ, ତ ଆମେ ଗୋଟେ ପରମିଟ୍ ଇସ୍ୟୁ କରି ଦେଲେ ସେଠୁ ସେ ପରମିଟ୍ ଦେଖାଇକିରି ମେଡ଼ିସିନ ହିଁ ନେଇ ଆସିପାରିବେ। କରୋନା ମହାମାରୀରେ ଚାଷୀଙ୍କ ପାଇଁ ଦାଉ ସାଧିଛି ନଳୀ ପୋକ। ଆଗକୁ ଅମଳ ପ୍ରଭାବିତ ହେବ, କିନ୍ତୁ ଋଣ କରିଥିବା ଚାଷୀଙ୍କର ବଢ଼ିଛି ଚିନ୍ତା। କରୋନା କବଳରୁ ଅଣ୍ଟା ସଳଖି ପାରିନଥିବା ବେଳେ ଚାଷୀଙ୍କୁ ଏବେ ଘାରିଛି ରୋଗ ପୋକ ଚିନ୍ତା। ଧାନ ଫସଲରେ ଲାଗିଛନ୍ତି ରୋଗ ପୋକ, ତେବେ ଅର୍ଥ ଅଭାବରୁ ଏଥିରେ ଔଷଧ ସିଞ୍ଚନ କରିବା ପାଇଁ ସେମାନଙ୍କ ପାଖରେ ସମ୍ବଳ ନାହିଁ, ତେବେ ଏଥିପାଇଁ ସରକାର ଏବଂ ପ୍ରଶାସନ ପକ୍ଷରୁ ନଜର ଦେଇ ତାଙ୍କର ଏହି ସମସ୍ୟାକୁ ଦୂର କଲେ ସେମାନେ ଉପକୃତ ହୋଇପାରିବେ ବୋଲି ସିଧାସଳଖ ପ୍ରକାଶ କରିଛନ୍ତି। ପ୍ରତାପପୁରରୁ ଧନଞ୍ଜୟ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍।